ନମସ୍କାର। ମା ଲକ୍ଷ୍ମୀଙ୍କର ଅଷ୍ଟଲକ୍ଷ୍ମୀ ସ୍ୱରୂପ। ଲକ୍ଷ୍ମୀଙ୍କର ସ୍ୱରୂପ ବର୍ଣ୍ଣନାରେ ତାଙ୍କୁ ଆଠଟି ରୂପରେ ବର୍ଣ୍ଣନା କରାଯାଇଅଛି ଏବଂ ପ୍ରତ୍ୟେକ ସ୍ୱରୂପରେ ସେ ଏକ ବିଶେଷ କୃପା ଭକ୍ତମାନଙ୍କୁ ପ୍ରଦାନ କରିଥାନ୍ତି। କେଉଁ ସ୍ୱରୂପରେ ସେ କେଉଁ କୃପା ପ୍ରଦାନ କରନ୍ତି, ଆସନ୍ତୁ ଜାଣିବା। ପ୍ରଥମେ ଆଦିଲକ୍ଷ୍ମୀ ବା ପ୍ରଧାନ ଲକ୍ଷ୍ମୀ ବା ମାଙ୍କର ପ୍ରାରମ୍ଭିକ ସ୍ୱରୂପ। ନୀଳବସ୍ତ୍ର ପରିହିତା ମା ପଦ୍ମାସନା, ହାତରେ ପଦ୍ମ ଓ ବିଜୟ ପତାକା ଧାରଣ କରିଥାନ୍ତି। ଅଭୟ ଓ ବରଦ ମୁଦ୍ରାରେ ପଦ୍ମ ଉପରେ ଉପବେଷ୍ଟିତା। ଦ୍ୱିତୀୟ ଧନଲକ୍ଷ୍ମୀ ବା ଅର୍ଥ ପ୍ରଦାନକାରିଣୀ। ରକ୍ତବସ୍ତ୍ରା ମା ପଦ୍ମାସନା, ଷଡ଼ହସ୍ତା, ହସ୍ତରେ ଚକ୍ର, ଶଙ୍ଖ, ଅମୃତ କଳସ, ଧନୁ, ପଦ୍ମ ଧରିଥାନ୍ତି। ଗୋଟିଏ ହସ୍ତ ଅଭୟମୁଦ୍ରା ପ୍ରଦର୍ଶନ କରେ। ତୃତୀୟ ଧାନଲକ୍ଷ୍ମୀ, କୃଷକମାନଙ୍କର ଶସ୍ୟ ଭଣ୍ଡାର ପୂରଣକାରିଣୀ ମା। ଗୈରିକ ବସ୍ତ୍ରା ମା ପଦ୍ମାସନା, ଅଷ୍ଟଭୁଜା, ଦୁଇ ହସ୍ତରେ ପଦ୍ମ ଧାରଣ କରିଥାନ୍ତି, ଅନ୍ୟ ଦୁଇ ହସ୍ତରେ ଧାନକଣ୍ଡା ଓ ଗହମ କଣ୍ଡା ଧରିଥାନ୍ତି। ଗୋଟିଏ ହସ୍ତରେ ଗଦା ଓ ଅନ୍ୟଟିରେ କଦଳୀକାନ୍ଧି ମଧ୍ୟ ଧରିଥାନ୍ତି। ଅଭୟ ମୁଦ୍ରା ଓ ବରଦ ମୁଦ୍ରା ହସ୍ତରେ ପଦ୍ମ ଉପରେ ମା ଉପବେଷ୍ଟିତା। ଚତୁର୍ଥ ଗଜଲକ୍ଷ୍ମୀ, ମା ପଶୁଧନ ରକ୍ଷାକାରିଣୀ ଓ ପଶୁଧନ ବୃଦ୍ଧିଦାୟିନୀ ମଧ୍ୟ। ମା ଗଜଲକ୍ଷ୍ମୀ ସମୁଦ୍ର ମନ୍ଥନରୁ ସୃଷ୍ଟି ଓ ହସ୍ତୀମାନଙ୍କ ଦ୍ୱାରା ପୂଜିତା। ଦୁଇଟି ହସ୍ତରେ ପଦ୍ମ ଧାରଣ କରିଥାନ୍ତି, ଅନ୍ୟ ଦୁଇଟି ହସ୍ତ ଅଭୟ ଓ ବରଦ ମୁଦ୍ରାରେ। ମା ଗଜଲକ୍ଷ୍ମୀ ମଧ୍ୟ ସ୍ୱର୍ଣ୍ଣ ଭଣ୍ଡାର ପୂରଣକାରିଣୀ। ପଞ୍ଚମ ସନ୍ତାନ ଲକ୍ଷ୍ମୀ, ମା ନିସନ୍ତାନକୁ ସନ୍ତାନ ପ୍ରଦାନ କରନ୍ତି, ଅର୍ଥାତ୍ ବନ୍ଧ୍ୟା ଦୋଷ ଦୂର କରନ୍ତି। ସନ୍ତାନବାନମାନଙ୍କର ସନ୍ତାନକୁ ମଧ୍ୟ ଦୀର୍ଘାୟୁ କରିଥାନ୍ତି। ଗୈରିକ ବସ୍ତ୍ର ପରିହିତା ମା ଷଡ଼ହସ୍ତା, ଦୁଇ ହସ୍ତରେ କଳସ, ଅନ୍ୟ ଦୁଇ ହସ୍ତରେ ଖଡ଼ଗ ଓ ଢାଲ, ଗୋଟିଏ ହସ୍ତ ଅଭୟମୁଦ୍ରା ଓ ଦ୍ୱିତୀୟ ହସ୍ତରେ ସନ୍ତାନ ଧାରଣ କରିଥାନ୍ତି। ଷଷ୍ଠ ଧୈର୍ଯ୍ୟଲକ୍ଷ୍ମୀ ବା ସାହସ ଲକ୍ଷ୍ମୀ ଓ ମାଙ୍କୁ ବୀରଲକ୍ଷ୍ମୀ ମଧ୍ୟ, ବୀରଲକ୍ଷ୍ମୀ ବୋଲି ମଧ୍ୟ ବର୍ଣ୍ଣିତ ହୋଇଅଛି। ରକ୍ତବସ୍ତ୍ରା ଓ ଅଷ୍ଟଭୁଜା, ଭୁଜରେ ଶଙ୍ଖ, ଚକ୍ର, ଧନୁ, ତୀର, ତ୍ରିଶୂଳ ଓ ପାନୀୟପାତ୍ର ଧାରଣ କରିଥାନ୍ତି। ଅଭୟ ମୁଦ୍ରାରେ ଓ ବରଦ ମୁଦ୍ରାରେ ମା ପଦ୍ମ ଉପରେ ଉପବେଷ୍ଟିତା। ସପ୍ତମ ବିଜୟଲକ୍ଷ୍ମୀ, ମା ଦୁର୍ଗା ସ୍ୱରୂପିଣୀ, ଅଷ୍ଟଭୁଜା, ନୀଳବସ୍ତ୍ର ପରିହିତା ମା ପଦ୍ମ ଉପରେ ଉପବେଷ୍ଟିତା। ହସ୍ତରେ ଶଙ୍ଖ, ଚକ୍ର, ଢାଲ, ଖଡ଼ଗ, ପାଶ ଓ ଖଡ଼ଗ ଧାରଣ କରିଥାନ୍ତି। ଅଭୟ ଓ ବରଦ ମୁଦ୍ରାରେ ଉପବେଷ୍ଟିତା ମା ବିଜୟଲକ୍ଷ୍ମୀ। ଅଷ୍ଟମ ବିଦ୍ୟାଲକ୍ଷ୍ମୀ, ମା ସରସ୍ୱତୀ ସ୍ୱରୂପା, ବିଦ୍ୟା ପ୍ରଦାନକାରିଣୀ। ଶ୍ୱେତବସ୍ତ୍ରା ପରିହିତା ମା ପଦ୍ମାସନା ଓ ଚତୁର୍ହସ୍ତା, ଗୋଟିଏ ହସ୍ତରେ ବେଦ ଧାରଣ କରିଥାନ୍ତି ଓ ଅନ୍ୟ ହସ୍ତରେ ମୟୂରପୁଚ୍ଛ ଲେଖନୀ ପ୍ରଦର୍ଶିତ କରିଥାନ୍ତି। ଅଭୟ ଓ ବରଦ ମୁଦ୍ରାରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଏହା ହିଁ ହେଉଛି ମା ଅଷ୍ଟଲକ୍ଷ୍ମୀଙ୍କର ସ୍ୱରୂପ ବିଶ୍ଳେଷଣ ଏବଂ ଭକ୍ତମାନେ ନିଜର ଇପ୍ସିତ ଇଚ୍ଛା ପୂରଣ ପାଇଁ ମାଙ୍କୁ ଯେକୌଣସି ଏକ ବା ସମଗ୍ର ସ୍ୱରୂପରେ ଆରାଧନା କରିପାରନ୍ତି। ମା ଅଷ୍ଟଲକ୍ଷ୍ମୀଙ୍କର ଶ୍ରୀଚରଣରେ ପ୍ରଣାମ, ଧନ୍ୟବାଦ ଓ ନମସ୍କାର।